ଆଜି ଡକ୍ଟର ହରେକୃଷ୍ଣ ମହତାବଙ୍କ ଫାଉଣ୍ଡେସନ ତରଫରୁ ଆଜି ଯେଉଁ ଓଡ଼ିଶା ଇତିହାସ ରହିଛି, ଯେଉଁ ହରେକୃଷ୍ଣ ମହତାବଙ୍କ ଲେଖା ତାର ଓଡ଼ିଆ ଅନୁବାଦକୁ ଆଜି ଲୋକାର୍ପଣ ଯେଉଁ ମଞ୍ଜୁର ହୋଇଥିଲା, ଆଜି ତାକୁ ହିନ୍ଦୀ ଅନୁବାଦ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାକୁ ଲୋକାର୍ପିତ କରିବେ। ଭାରତବର୍ଷର ଜଣେ ଶ୍ରେଷ୍ଠ ମହାପୁରୁଷ, ଓଡ଼ିଶାରେ ଆଜି ଯେଉଁ ଆମେ ସବୁ ବିଭିନ୍ନ ପ୍ରକାର ସଂସ୍କାର ଦେଖୁଛେ ଆଉ ସ୍ୱାଧୀନ ସଂଗ୍ରାମୀମାନଙ୍କ ଯେଉଁ କଥା ଆମେ ବହୁତ ଭାବୁଛେ, ହରେକୃଷ୍ଣ ମହତାବ ନିଜେ ଜଣେ ସ୍ୱାଧୀନ ସଂଗ୍ରାମ ଥିଲେ, ଜଣେ ଭଲ ଲେଖକ ଥିଲେ ଏବଂ ସ୍ୱାଧୀନ ସଂଗ୍ରାମ ସମୟରେ ସେ ମଧ୍ୟ ଜେଲ୍ ଯାଇଛନ୍ତି। ବହୁତ ଦିନ ଧରି ଜେଲ୍ ରହିଲା ଭିତରେ ସେ ଓଡ଼ିଶାର ଇତିହାସ ଲେଖିଛନ୍ତି, ଓଡ଼ିଆରେ ଓଡ଼ିଶାର ଇତିହାସ ଲେଖିଥିଲେ, ଯେ ସାରା ଓଡ଼ିଶାରେ ବହୁତ ଜୋର ଆଦୃତ ହୋଇଛି ଏବଂ ପ୍ରକୃତ ଓଡ଼ିଶାର କ'ଣ କ'ଣ ଘଟଣା ଘଟିଛି, ଓଡ଼ିଶାର ଐତିହ୍ୟ ପରମ୍ପରାଠୁ ଆରମ୍ଭ କରି ସବୁ ବିଷୟରେ ତାଙ୍କର ତାଙ୍କର ଲିଖିତ ଇତିହାସରେ ଓଡ଼ିଶାର ଗାଁରୁ ଆରମ୍ଭ କରିକିରି ଆଉ ସମସ୍ତ ପ୍ରକାରର ଚାଲିଚଳନରୁ ଆରମ୍ଭ କରିକି ମଠ ମନ୍ଦିର ଆଉ ଆମର ଯେଉଁ ସବୁ ଅଛି ବିଭିନ୍ନ ପ୍ରକାରର ସାଧୁସନ୍ଥମାନଙ୍କର ସ୍ଥାନ ଅଛି, ଏସବୁ ବିଷୟରେ ସେ ଲେଖିଛନ୍ତି। ତେଣୁ ଓଡ଼ିଶାକୁ ଜାଣିବାକୁ ହେବ ତାହେଲେ ହରେକୃଷ୍ଣ ମହତାବଙ୍କର ଲିଖିତ ଓଡ଼ିଶା ଇତିହାସକୁ ପଢ଼ିଲେ ଓଡ଼ିଶାର ପୁଙ୍ଖାନୁପୁଙ୍ଖ ଭାବରେ ସବୁ ଆମେ ଜାଣିପାରିବା। ଓଡ଼ିଶାର ଯେଉଁ ରହିଛି ଗର୍ବ ଗୌରବ ଏବଂ ଇତିହାସକୁ ଯେତେବେଳେ ଆମେ ଜାଣିବାକୁ ଚାହିଁବା, ନିଶ୍ଚିତ ଭାବରେ ଯେଉଁ ହରେକୃଷ୍ଣ ଡକ୍ଟର ହରେକୃଷ୍ଣ ମହତାବଙ୍କର ଯେଉଁ ନିଜସ୍ୱ ଲେଖା ରହୁଛି, ଯେତେବେଳେ 1942 ସ୍ୱାଧୀନତା ପୂର୍ବରୁ 1942-1946 ଯେପରି ଯେତେବେଳେ ବିଦେଶୀ ଜେଲ୍ ଭିତରେ ରହିଥିଲେ, ଅହମ୍ମଦନଗର ଫୋର୍ଟ ଜେଲ୍ରେ, ସେତେବେଳେ ଏହାକୁ ଲେଖିଥିଲେ ହିନ୍ଦୀ ଏବଂ ଓଡ଼ିଆରେ ଲେଖିଥିଲେ, ତାକୁ ଓଡ଼ିଶୀରେ ଅନୁବାଦ ଆଦି କରାଯାଇଛି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ତାକୁ ଲୋକାର୍ପଣ କରି ଆମ ପାଖରେ ରହିଛନ୍ତି। ଜିଲ୍ଲା ବିଜେପିର ସଭାପତି ଆଜି ହରେକୃଷ୍ଣ ମହତାବ ଓଡ଼ିଶାର ଇତିହାସ ଲେଖିଛନ୍ତି, ଓଡ଼ିଶା ଗର୍ବିତ। ଆଜି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବଙ୍ଗର ଓଡ଼ିଆ ପ୍ରଥମ ଗଭର୍ଣ୍ଣର ହରେକୃଷ୍ଣ ମହତାବ, ଯିଏକି ଓଡ଼ିଶାର ଇତିହାସକୁ ଲିଖିତ କରିଥିଲେ ଏବଂ ଆଜି ଦିନରେ ଆମର ତାଙ୍କ ସୁଯୋଗ ପୁତ୍ର ଲକ୍ଷ୍ମୀ ମହତାବଙ୍କ ଲେଖନୀରେ ହିନ୍ଦୀ ଅନୁବାଦ କରାଯାଇଛି ଏବଂ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏବଂ ଆମର ପ୍ରିୟ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି 2010ରେ ହିନ୍ଦୀ ଅନୁବାଦ ବହିକି ଆଜି ଉନ୍ମୋଚନ କରିବେ ଏବଂ ଓଡ଼ିଆ ଲୋକ ଆରମ୍ଭ କରି ଓଡ଼ିଶାର ପ୍ରତି ଲୋକ ଗର୍ବିତ, ଓଡ଼ିଶାର ଇତିହାସକୁ ଭାରତର ସବୁ ଲୋକ ଜାଣିବେ ଏବଂ ବଢ଼ିବେ। ଏହି କଥା ନିହାତି ଭାବରେ ଗର୍ବାନ୍ୱିତ, ଏହାର ଗର୍ବିତ। ଆମର ସାରା ଓଡ଼ିଶାରେ ଏ ପ୍ରୋଗ୍ରାମ୍ଟି କରାଯାଉଛି। ଏ ପ୍ରୋଗ୍ରାମ୍ର ମୁଖ୍ୟ ଜଗତସିଂହପୁର ଜିଲ୍ଲାର ଯିଏ BJP ଭାରତୀୟ ଜନତା ପାର୍ଟିର ସଭାପତି ସତ୍ୟବ୍ରତ ମହାପାତ୍ର ମହୋଦୟ, ତାଙ୍କର ଅଧୀନରେ ବି ଚାଲିଛି ପ୍ରୋଗ୍ରାମ୍। ଏଥିରେ କଲେକ୍ଟର ମଧ୍ୟ ସଂଗ୍ରାମକୃଷ୍ଣ ମହାପାତ୍ର ସେ ବି ଯୋଗ ଦେବେ। କହିବାକୁ ଗଲେ ଓଡ଼ିଶା ଇତିହାସ ପ୍ରତିଷ୍ଠା ଦିବସ ଅଛି। ଆଜି ପ୍ରତିଷ୍ଠା ଦିବସରେ 1 April ତାଙ୍କ ସୁପୁତ୍ର ସାଂସଦ, ଯିଏକି ସାଂସଦ ରତ୍ନ ପାଇଛନ୍ତି 7-7 ଥର ଭର୍ତ୍ତୃରୀ ମହତା ମହୋଦୟ, ତାଙ୍କର ଅନୁବାଦରେ ଆଜି ଉନ୍ମୋଚନ କରିବେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଏବଂ ସାରା ବିଶ୍ୱର ନେତା ନରେନ୍ଦ୍ର ଭାଇ ମୋଦିଙ୍କ କରକମଳରେ ଆଜି ଦିଲ୍ଲୀ ଅଡିଟୋରିୟମରେ ଆଜି ଉଦ୍ଘାଟନ ହେବାକୁ ଯାଉଛି। ତେଣୁ ଜଗତସିଂହପୁର ଜିଲ୍ଲାର ସୈମାନ, ଯେହେତୁ ହରେକୃଷ୍ଣ ମହତାବ ଜଗତସିଂହପୁର ଜିଲ୍ଲାକୁ ବେଶୀ ପ୍ରାଧାନ୍ୟ ଦେଉଥିଲେ, ସାରା ଓଡ଼ିଶାକୁ ମଧ୍ୟ ପ୍ରାଧାନ୍ୟ ଦେଉଥିଲେ, ତେଣୁକରି ଆଜି ଜଗତସିଂହପୁର ଜିଲ୍ଲାରେ ଆଜି ପୁରପଲ୍ଲୀରେ ବି ପ୍ରୋଗ୍ରାମ ପାଳନ କରାଯାଉଛି। କିନ୍ତୁ ଆମକୁ କହିବାକୁ ଗଲେ ଏତେ ଖୁସି ଅଛି, ଆଜି ବହୁତ ଜଗତସିଂହପୁର ଜିଲ୍ଲା ଖୁସି ଅଛି, କାହିଁକି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଆଜି ଦିଲ୍ଲୀରୁ ତାଙ୍କ ସୁପୁତ୍ର ଲେଖା ମଧ୍ୟ ଆଜି ଉଦ୍ଘାଟନ କରୁଛନ୍ତି, ବହୁତ ଖୁସି ଅଛୁ ଆମେ। ଆଜି ଓଡ଼ିଶାବାସୀଙ୍କ ପାଇଁ ଏତେ ଗର୍ବ ଗୌରବ ଆଣିଦେଇଛି। ଓଡ଼ିଶାର ପରମ୍ପରା, ସଂସ୍କୃତି, ସାହିତ୍ୟ, ଓଡ଼ିଶାର ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଯେଉଁ ପ୍ରବାଦ ଗୁଡ଼ାକ ସେଥିରେ ଲେଖା ଅଛି, ତାହାକୁ ଆଜି ତାଙ୍କର ସୁପୁତ୍ର ଭର୍ତ୍ତୃହରି ମହତାବ ତାକୁ ହିନ୍ଦୀରେ ଅନୁବାଦ କରିବାରେ ଯେଉଁ ସହଯୋଗ ରହିଛି ଆମର ପେଟ୍ରୋଲିୟମ ମିନିଷ୍ଟର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଏବଂ ଏହାକୁ ଆଜି ହିନ୍ଦୀରେ ଅନୁବାଦ କରିକିରି ଆମର
माननीय प्रधानमंत्री यशस्वी प्रधानमंत्री नरेंद्र भाई मोदी यह उन्मोचन करेंगे। यह ओडिशा पाई एक गर्व और गौरव एवं यह आज आम एत उत्साह होशार कला संस्कृति परंपरा को आज आम माननीय प्रधानमंत्री किभली भाव में प्राधान्य देते जोटा कि स्वाधीनता संग्राम जत बड़े गांधीजी ओडिशा रे आसिक जत बड़े आमर स्वाधीनता संग्राम पर लड़े करते समय आज महताब जत बड़े सांगे चाकरी छाड़ी सी ओडिशा पर समस्त ओडिशा जनसाधारण निजर जीवन को बलिदान देते आज स्मरणीय एवं से आम बहुत गर्वित आज जगत सिंहपुर जिले में यही जो कार्यक्रम होने बहुत उत्साहित एवं यह आमपाई बहुत समस्त निश्चित भाव में जहाँ आम कर्मकर्ता कथा होशा आज गर्वित ये जो हरिकृष्ण महता दुई थर मुख्यमंत्री पद संभाली जितेबाड़ सी स्वाधीनता संग्राम उड़ीसा पाई पवन को लेकिन ता सहित चलने रीति संस्कृति परंपरा को लेकिन जो निजस्व लेखनी से लेकिन ओडिशा इतिहास गाँव मंत्री यहाँ को लेकिन जिते गर्वित रही समस्ते आज तार हिंदी अनुवाद करा भारतवर्ष आज यह लोकार्पण कर।